ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପିତା ଶାଗରେ ଗୋଟେ ତରକାରୀ ରେସିପି କରି ଦେଖାଇବି। ଯଦି ଆପଣମାନେ ସର୍ବପ୍ରଥମେ ମୋର ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ରେ ଗରମ କରି ନେଇଛି। ଏଠି ମୋର କଡ଼େଇ ଗରମ ହେଇଯାଇଛି। ମୁଁ ସେଥିରେ କିଛି ସୋରିଷ ତେଲକୁ ଦେଇଦେଉଛି। ତେଲ ଏଠି ଗରମ ହେଇଯାଇଛି। ପଞ୍ଚ ଫୁଟଣକୁ ଟିକେ ଦେଇଦେଉଛି। ଏଠି ମୋର ପଞ୍ଚ ଫୁଟଣ ଫୁଟି ଯାଇଛି। ମୁଁ ସେଥିରେ ଟିକ୍ ଟିକ୍ କରି ଆଳୁ ରଖିଥିଲି, ଦେଇଦେଉଛି। ଏମିତି ଟିକେ ଭାଜି ନେଉଛି। ଆଉ ଶାଗକୁ ଏମିତି ଟିକେ ଟିକେ କରି କାଟି ନେଇଥିଲି, ଏବେ ଦେଇଦେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣକୁ ଦେଇଦେଉଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ସେଥିରେ ମସଲାକୁ ଦେଇଦେଉଛି। ଏଠି ମୁଁ ସୋରିଷ ମସଲାକୁ ନେଇଛି। ଅଳ୍ପ ଟିକେ ପାଣି ଦେଇ ମୁଁ ଆକୁ କଷି ନେଉଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ଗୋଟେ ଟମାଟରକୁ ମୁଁ ଏଠି ନେଇଛି। ଭଲକି ମିକ୍ସ କରି ନେଉଛି। ଏଠି ମୁଁ ଅଳ୍ପ ସମୟ ପାଇଁ କଷି ନେଇଛି, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ସେଥିପାଇଁ ମୁଁ ଅଳ୍ପ ସମୟ ପାଇଁ କଷି ନେଇଛି। ଆଉ ସେଥିରେ ମୁଁ ଟିକେ ପାଣିକି ଦେଇଦେଉଛି। ମସଲାଟା କଷି ହେଇଗଲା ପରେ ମୁଁ ସେଥିରେ ଟିକେ ପାଣି ଦେଇଦେଇଛି ଆଉ ଅଳ୍ପ ସମୟ ପାଇଁ ଘୋଡ଼େଇ ନେଇଛି। ଏବେ ମୁଁ ଦେଖୁଛି କେମିତି ହେଲା ହେଇଛି। ଦେଖନ୍ତୁ, ଏଠି ମୋର ତରକାରୀରୁ ପାଣି ମରିଯାଇଛି। ଆଉ ଟିକେ ପାଣି ମରିଯିବା ଯାକେ ମୁଁ ଏବେ ତାକୁ ଗୋଳେଇ ନେବି। ଦେଖନ୍ତୁ, ଏଠି ପୁରା ପାଣି ମରିଯାଇଛି ତରକାରୀରୁ। ଏବେ ମୁଁ ସେଥିରେ ବଢ଼ିକୁ ଦେଇଦେଉଛି। ଭାଙ୍ଗିକି ଟିକ୍ ଟିକ୍ କରି ରଖିଥିଲି, ଦେଇଦେଉଛି ଆଉ ଭଲକି ମିକ୍ସ କରି ନେଉଛି। ଏବେ ମୁଁ ଗୋଟେ ଗିନାକୁ କାଢ଼ି ନେଉଛି। ୟାକୁ ପଖାଳ ସହିତ ବା ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏମିତି ଥରେ ଘରେ ବନାଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥାଏ, ଆପଣମାନେ ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗାମୀ ଭିଡ଼ିଓରେ ଆହୁରି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଇବି। ସେଥିପାଇଁ ରହୁଛି, ଧନ୍ୟବାଦ।